ବାନା। ନୀଳାଚଳ ଶିଖରରେ ଉଡ଼ୁଅଛି ଏକ ଅପୂର୍ବ ଝଣ୍ଡା। ଏ ହେଉଛି ପତିତପାବନ ବାନା, ଯାହା ଭକ୍ତ ଭାବର ଆଦିତ୍ୟ ପ୍ରତିଛବି ହେଉଛି ଜଗତ ମାନ୍ୟତା। ଏ ହେଉଛି ମାନସିକ ଆସ୍ଥାର ଚିହ୍ନ, ଯାହା ଶ୍ରୀଜଗନ୍ନାଥଙ୍କ ପାଖରେ ହୁଏ ସମର୍ପିତ। ସୁନାର ସେବକ ହସ୍ତରେ ଏହା ଲାଗେ ନିତ୍ୟ, ଶିଖରର ଶ୍ରେଷ୍ଠ ସ୍ଥାନରେ ହୁଏ ଉଦ୍ଘାଟିତ। ପ୍ରତି ସନ୍ଧ୍ୟା ଶିରେ ଧରି ନୂତନ ବାନା ଲାଗେ ନିୟମରେ। ଭକ୍ତି, ଆଶା ଓ ସମର୍ପଣରେ ଏହି ଧ୍ୱଜା ଲେଉଛି ନୂତନ ଭକ୍ତି ଗାଥା ପ୍ରେମ ମାୟାରେ। ବର୍ଷା, ବାତ୍ୟା, ଧୂପ, ଝଡ଼ି କିଛି ନାହିଁ ବାଧାର କାରଣ। ପ୍ରତି ପତିତପାବନ ବାନା ହେଉଛି ଆଧ୍ୟାତ୍ମିକ ଶକ୍ତିର ଚିହ୍ନ, ଭକ୍ତିର ଦୃଢ଼ ପ୍ରମାଣ। ଭକ୍ତମାନେ ମନର ଅଭିବ୍ୟକ୍ତ ମାନସିକ ଭାବରେ ଧାରଣ କରନ୍ତି ଯେଉଁ ନିମନ୍ତେ, ତାହା ଅଦୃଶ୍ୟ ରୂପ ଶିଖର ପରି ଶ୍ରୀଜୀଉଙ୍କ ପାଖକୁ ଯାଏ ପବିତ୍ର ଭାବେ। ସେଥିରେ ଲୁଚିଥାଏ ବେଦନା ଓ ବିଶ୍ୱାସ, ଆଶା ଓ ଶ୍ରଦ୍ଧାର ଗଭୀର ସ୍ନେହ। ପତିତପାବନ ବାନା ଜଣାଏ, ଭଗବାନ ଶୁଣିବେ ନିଶ୍ଚିତ ତୁମ ଭାବ ପାଠା ଏହି ପଥେ। ଏହି ବାନା ହେଉଛି ଏକ ଆଧ୍ୟାତ୍ମିକ ମନ୍ଦିରର ଜୀବନଧାରା, ଯେଉଁଥିରେ ଭକ୍ତମାନେ ଅନୁଭବ କରନ୍ତି ଦୟା ଓ ଅଦ୍ୱିତୀୟ ଶୋଭା। ଏ ହେଉଛି ଭାବର ଏହା ଉଡ଼ାଉଛି ଭାବର ଆକାଶେ ଆଶା ଓ ବିଶ୍ୱାସ ସାଥୀ। ଏହି ପତିତପାବନ ବାନା ଶ୍ରୀଜଗନ୍ନାଥଙ୍କ କୃପା ଓ ଭକ୍ତିର ଅନନ୍ୟ ପ୍ରତୀକ ଥାଏ ସାଥୀ।